जुहार बीएन न्यूज रे स्वागत। अमर चैनल सब्सक्राइब करून शेयर करून और देखून महत्वपूर्ण खबर। मो सरकार केते सार्थक और केते निरर्थक आपण मैंने जानी पार्बे यही रिपोर्ट द्वारा। बरपाली नु सोहेला जीवा रास्ता रे लगातार डकैती चोरी और लूटपाट रो घटना घटू छे। बीएन न्यूज के अनेक अभियोग कला परे आमे पहुंची थिलु नुआपाली बंदपाली और धौरा कंदा गाँव रास्ता के। केते लोकंकर वार्ता नेला परे आमे बरपाली थानाधिकारी रोजालीन पटेल सांगे जोगाजोग करथिलु। तांकर कहवा अनुसार विभाग रो पीसीआर भ्यान लगातार बुलू छे। अन्य आड़े तांकर कहवा अनुसार से गणमाध्यम के किसी भी कही नहीं पारन जहाँ उपरू आदेश अच्छे। सूचना था जे केनसी भी सरकारी विभाग रो अधिकारी गणमाध्यम के इंटरव्यू दे नहीं पारन जहाँ सरकार और आदेश। जय हो मो सरकार, धन्यवाद, जुहार। कला सुना बीएन न्यूज आसुन जानमा जे रोड ऊपर चोरी डकाती छिंताई जेन होजे से बाबद महुलपाली पंचायत कर लोकन करो कौन आज्ञा आप परिचयटा दू आज्ञा मुन्ना धर्म हाँ ना सीतारामपुर आज्ञा बादीपाली महुलपाली पंचायत ये रोड ऊपर राति राति डकाती हो ପୋଲିସ ଗାଡି ପେଟ୍ରୋଲିଂ ଗାଡି ଆସୁଛେ କି ନାଇଁ ଇନକେ ଆସୁଛେ କି ନାଇଁ ଆପଣ କହୁନ ଆସୁଛେ କି ନାଇଁ ପୋଲିସ ଗାଡି ଆଉଛେ କି ନାଇଁ ରୋଡ଼ରେ ଆନା ଜାନା କରୁଛେ କି ନାଇଁ ଚେକ୍ କରି ଆଉଛେ କି ନାଇଁ ଯେ ନାଇଁ ଜଣା ଯିବା ଜାଣିପାରୁଛୁ ଆମେ ଆଜ୍ଞା ଲେକିନ୍ ବରପାଲି ପୋଲିସ ତ ଏନିଟାଇମ୍ ପେଟ୍ରୋଲିଂ କରୁଛୁ ବୋଲିକରି କହୁଛନ୍ ବୋଲେ କହୁନ ଆପଣ କାଣ କହିବେ ବରପାଲି ପୋଲିସ ପେଟ୍ରୋଲିଂ ବି କରୁଛନ୍ ସେତିକିବେଳେ କେତେବେଳେ ସୁବିଧା ଅସୁବିଧା ତ ରହିନି ହଁ ସବୁବେଳେ ରୁଡ଼େ ସେ ସେତିକି ବେଳେ ସେ ମାନେ ଡକାତି କରୁଛନ୍ ଆଚ୍ଛା ଡକାତି ବେଲେ ଯେନ୍ କରୁଛନ୍ ସେଟା କେନ୍ ଏରିଆର ଲୋକ ହାନ୍ ବାହାରୁ ଆସିକିରି କରୁଛନ୍ କି ଆମର ଇ ଅଞ୍ଚଳର ପିଲାମାନେ କେହି ଗୋଟେ ଏନ୍ତା ବଦମାସି କାମ କରୁଛନ୍ କି କାଣା କିଛି ଗୋଟେ କହିପାରିବେ ନାଇଁ ସେଟା କାହିଁ କହିପାରମି ରାତି ବୋଲି କଥା ଛିନ୍ତାଇ ହଉଛେ ରୋଡ଼ ଡକାତି ହଉଛେ ଲୋକଙ୍କୁ ହଇରାଣ ହଉଛେ ଏଥିଲାଗି ଥାନାରେ ଆପଣମାନେ ଅଭିଯୋଗ କରିଛନ୍ ନା ତ କରି ଆଜ୍ଞା ଆପଣଙ୍କର ପରିଚୟଟା ଦଉନ୍ ମୁଇଁ ବାଦିପାଲି ମୋର ନାମ ଖଗେଶ୍ୱର ବଣିଆ ବାଦିପାଲିଟା ଆଜ୍ଞା ଆପଣଙ୍କର ଯେନ୍ ରୋଡ଼ ଉପରେ ଡକାତି ହଉଛେ କିମ୍ବା ଛିନ୍ତାଇ ହଉଛେ କିମ୍ବା ଲୋକଙ୍କୁ ହଇରାଣ କରୁଛନ୍ ମୋବାଇଲ ଘିଚି ନେଇ ଯାଉଛନ୍ କହୁନ୍ ଟିକେ ଇଟା ବେଲବୁଡ଼ିଆ ହଉଛେ ଆଉ କୁକୁଡ଼ା ଡକିଆ ହଉଛେ ଯେ ଏଇ ବିଷୟ ନେଇକିରି ଆପଣ ମାନେ ବରପାଲି ସୁରକ୍ଷା କର୍ମଚାରୀକୁ ଜଣେଇଛନ୍ ନାଇଁ ଆଜ୍ଞା ନାଇଁ ଜଣେଇ ଆଜ୍ଞା କହୁନ୍ ଇଟା କେତେ ଦିନୁ ଏନ୍ତା ଚାଲିଛେ ଇଟା ଆର ବର୍ଷ ଏନ୍ତା ଚାଲିଲାନ ମାନେ ବର୍ଷେ ହେଇଗଲାନ ବର୍ଷେ ହେଇଗଲା ଧନ୍ଦାଟା ଚାଲି ଆପଣ ଏଥିରେ ଜାଣିପାରିବେ କେଁ କେନ୍ ଏରିଆରୁ ବାହାରୁ ଆସିକରି ଲୋକ କରୁଛନ୍ କି କେନ୍ କେନ୍ ଗାଁ ଗହଳି ନାଇଁ ନାଇଁ ହେଟା କହି ନାଇଁ ପାରୁ ଆମେ ଶୁଣିଛୁ ଆଜ୍ଞା ଗାଁର ପିଲାମାନେ ରାତି ବୁଲାବୁଲି କରୁଛନ୍ ଜଗବାଲି କରୁଛନ୍ ଇଟା ସତ ଆମର ଗାଁର ପିଲାମାନେ ଏଠାନେ ଟିକେ ବସାବସି କରସନ୍ କିଏ ଗୋଟେ ଯଦି ଯଦି ଯାଉଥିବା ବେଲେ ଦେଖରେ ବାବୁ ରାତି ବେଲି ଜାଣେ ବୋଲିକିରି ମନାମୁନି ମନା ବି କରସନ୍ କେତେଟା ପିଲା ଅଛନ୍ ଆଜ୍ଞା ବହୁତ ଅଛନ୍ ହେଲେ ବି 15-20 ହେବେ ହଁ ହଁ ଯିବି ଠିକ୍ ଅଛି ଆଜ୍ଞା ବହୁତ ବହୁତ ଧନ୍ୟବାଦ ଆଜ୍ଞା ପୋଲିସ ବାଲେ ଗୁଟେ ହେଲେ ଇଏ ଡକାୟତମାନଙ୍କୁ ଗୁଟେ କେ ବି ଧରିଲେ ନାଇଁ ନାଇଁ ଏଠାନେ ଆମେ ଧରବାର ନୁହେଁ ଜାଣୁ ତାହେଲେ ଆର ଆଗେ କେନ୍ କେନ୍ ଧରାଧରି କହୁଥିବେ ବୋଲେ କହି ନାଇଁ ପାରୁ ଠିକ୍ ଅଛି ଆଜ୍ଞା ଆପଣ ଏଇ ଗାଁ ରନ୍ ହଁ ନୂଆପଲ୍ଲୀ ଆପଣଙ୍କର ପରିଚୟଟା ଦଉନ୍ ମୋର ନାଁ ପବିତ୍ର ପୋଡ ଆପଣଙ୍କର ସାଙ୍ଗରେ କାଣ ଘଟଣା ଘଟିଥିଲା ଆପଣ କହିବାରକେ ଚାହୁଁଛନ୍ କହୁନ ଆଜ୍ଞା ହଁ ଦିନେ ରାତି 4 ବଜେ ମାଛ ଖଣ୍ଡେ ଯାଉଥିଲି ସର୍ଣ୍ଣାପାଲି ଛକ୍କେ ଆଜ୍ଞା ଆର 3 ମୋଟରସାଇକେଲ ସଡନ୍ ଉତିଲେ ଆଉ ବ୍ୟାଗ ସାରେ ଟାଉଣି ବସିଲେ ନ ଦୁହି ମୋର ଅଟକେ ଆର ପଇସା ଦେଖିଲେ ବେଲେ ନେ ଥାଇ ପଇସା ପଇସାକେ ଫିକି ନେଲି ଦୂରିଆକେ ଫିକି ନେଇଥିଲି ବେଲେ ସୁନୀଲ କୁମାର ନେ ଏଟା ହଉଛି ଆମର ବନପାଲି ଛକ ହଁ ଆଜ୍ଞା ଏଇନ ତ ବହୁତ କିଛି ଲୁଟ୍ପାଟ୍ ହେଉଛି ଆଜ୍ଞା କୁକୁଡ଼ା ଡକିଆ ବି ତାମାନେ ଗାଡ଼ିମାନେ ଛେକିକିରି ପିଟିକିରି ପଇସା ପତର ନେଇଯାଉଛନ୍ ଗାଡ଼ି ବି ନେଇଯାଉଛନ୍ ଆଜ୍ଞା ଆଉ
ଏବେ ଦୁଇ ତିନିଟା ବି ଘଟଣା ହେଇଛେ। ଆପଣ ଥାନାରେ ଅଭିଯୋଗ କରିଛନ୍ କି ରୋଡ଼ ଉପରେ ଏନ୍ତା କିଛି ହଉଛି ବୋଲିକରି ଗାଁ ବୋଲେ କିମ୍ବା ଆପଣ ଦୋକାନବାଲା ମାନେ କିଛି ଗୋଟେ ସୁରକ୍ଷା କର୍ମଚାରୀକେ ଜଣେଇଛନ୍ କା ବରପାଲି ପୋଲିସକେ? ବରପାଲି ପୋଲିସ ବୋଲେ ଆମର ମାନପୁର ବାଲି ଯାଇଥିଲେ କହିଛନ୍, ଅଭିଯୋଗ କରିଥିଲେ ପରେ କରିଥିଲେ। ଆପଣ ସେଟା ସଠିକ୍ ନୁହଁ, ସେଟା କ୍ଲିୟର ନୁହେଁ। ସେଥିର୍ ଭିତରୁ ଯେନ୍ ମାନେ କରୁଛନ୍ ଆପଣ କେତେବେଳେ ଆଖି ଦେଖିଛନ୍ ଜଣେ ଅଧେକେ? ନାଇଁ ଆଜ୍ଞା, ନାଇଁ ଦେଖି ବୋଲେ କେନ୍ତା କରି ଆପଣ ଜାଣିବେ?